ରାଜେନ୍ଦ୍ର ଢୋଲିକିଆ ବହୁ ଦିନର ନେତା। ଆପଣ ସରକାରରେ 24 ବର୍ଷ ଥିଲେ। ବିଜେପିର ପଲ୍ଲା ଭାଇ ମୋତେ ପଚାରିଥିଲେ, ଯେହେତୁ ତାଙ୍କର ଯୋଉ ନମ୍ବର ୱାନ୍ ଆଶାଟା ଥିଲା ଜୟ ଢୋଲିକିଆଙ୍କୁ ନେଇକିରି, କାରଣ ତାଙ୍କ ପଛରେ ସିମ୍ପାଥି ଭୋଟ ସ୍ୱାଭାବିକ ରହିବ। ହଁ, ଏବଂ ଯୋଉ ରାଜେନ୍ଦ୍ର ଢୋଲିକିଆ ବହୁ ଦିନର ନେତା, ତାଙ୍କର ନିଜସ୍ୱ ସଂଗଠନ ବି ଥିଲା ଏବଂ ନିଜସ୍ୱ ଭୋଟ ବ୍ୟାଙ୍କ ବି ତାଙ୍କର ରହିଛି। ତ ସେଇଟା ଯେତେବେଳେ ବର୍ତ୍ତମାନ ବିଜେପିକି ଆସିବାକୁ ଯାଉଛି, ସେତେବେଳେ ସ୍ୱାଭାବିକ କଥା ଯେ ଏମାନଙ୍କ ଭିତରେ କିଛି ନା କିଛି ଗୋଟେ ଫାଟ ସୃଷ୍ଟି ହବ ଏବଂ ଯେଉଁ ସ୍ଥାନ ବଜାଇ ରଖିବା ପାଇଁ ସେମାନେ ଚାହିଁବେ। ଏଇଠି ସେଇ ସ୍ଥାନର ଖେଳ ହେଇଛି। ବିଜେପି ଚାହିଁଛି ଯେ ମୁଁ ଜୟ ଢୋଲକିଆକୁ ଆଣିକିରି ନମ୍ବର ୱାନ୍କୁ ଯିବି, ନମ୍ବର 3ରୁ ନମ୍ବର ୱାନ୍କୁ ଯିବି। ବିଜେଡି ଯୋଉ ତାକୁ ଯୋଉ ବାଧାଟା ପହଞ୍ଚିଗଲା, ସେଥିରେ ସିଏ ଆକ୍ରୋଶମୂଳକ ତାଙ୍କର ଯୋଉ କଥା, ମାନେ ରକ୍ତକୁ ନେଇକିରି ବି ଯୋଉ ପରୀକ୍ଷା କଥା କହିଲେ, ସେଇଟା ସ୍ୱାଭାବିକ କଥା। ତ ସେଇଟା ସମୟ କହିବ ଯେ ଏପଟେ ଆମେ ଏତେ ନ୍ୟୁନ ମାତ୍ରାରେ ମଧ୍ୟ ନେଇ ହେବ ନାହିଁ। କଂଗ୍ରେସର ଯୋଉଟା ଯୋଉ ରହିଛି, ଆମର ଯୋଉ ଭୋଟ ବ୍ୟାଙ୍କ ବି ରହିଛି, କାରଣ କଂଗ୍ରେସ ମାତ୍ର 10,000 ଭୋଟରେ ହାରିଥିଲା, ବହୁତ ଅଧିକ ଭୋଟରେ ହାରିନି। ତେଣୁକରି ଏଇ ଯୋଉ ସମୀକରଣ ଚାଲିଛି, ସେଟା ଆଗକୁ ସମୟ ହିଁ କହିବ। କିନ୍ତୁ ଯେତେ ଦୂର ସମ୍ଭବ ଆମେ ଦେଖିବାକୁ ଯଦି ଯିବା, ତାହେଲେ ଏକ ପ୍ରକାର ସୁନିଶ୍ଚିତ ବିଜେପିର ପଲ୍ଲା ଭାରି। ଗୋଟେ ପ୍ରକାର ଦେଖିବାକୁ ଗଲେ ଏଥର ବିଜୟର ମୁକୁଟ ବିଜେପି ପିନ୍ଧିବ, ଆପଣଙ୍କ କହିବା? ନାଇଁ, ପଲ୍ଲା ଭାରି ସେଟା ତ ସମୟ କହିବା। ଆଗକୁ ଗେମ୍ ଅଛି, ଖେଳ ହବ, କିଏ କ'ଣ କରୁଛି, କେଉଁ କୋଉ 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 ପାଣିପାଗ କୋଉ ପଟେ ବଦଳିବ, ତ ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନ ସେଠି ତ ଭୋଟର୍ସ ହିଁ ସେଇଟା ନିର୍ଣ୍ଣୟ ନେବେ। ଆଉ ଗୋଟେ ପ୍ରକାର ଯେଉଁଭଳି ଭାବରେ ବୟାନବାଜି ସାମ୍ନାକୁ ଆସୁଛି ରାଜନୀତିରେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ସାର୍, ଗୋଟେ ପ୍ରକାର ଯୋଉ କିଛି ଦିନ ପୂର୍ବରୁ ଯେଉଁଭଳି ପ୍ରତାପ ଜେନା ଯେଉଁଭଳି ଭାବରେ ନିଜର ମତ, ମାନେ ଗୋଟେ ପ୍ରକାର ଆକ୍ରୋଶ ରଖି କହିପାରିବେ, ଗୋଟେ ପ୍ରକାର ଆକ୍ରୋଶ ଯେଉଁଭଳି ବୟାନ ଦେଲେ ଯେ ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କର ପୋଷ୍ୟ ପୁତ୍ର, ତାକୁ ଆପଣ କୋଉଭଳି ଭାବେ ଗ୍ରହଣ ନାଇଁ, ଦେଖନ୍ତୁ, ଏତେ ପ୍ରକାର ତଳକୁ ଖସିଯିବାଟା ବି ଉଚିତ ନୁହଁ। କାହିଁକି? କ'ଣ ଆପଣ ସରକାରରେ 24 ବର୍ଷ ଥିଲେ। ଯେତେବେଳେ ଭୂପେନ୍ଦ୍ର ସିଂ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ତାଙ୍କ ପ୍ରତି ଆପଣ କୋଉ ପ୍ରକାର ଦେଖେଇଥିଲେ? ଲୋଭ ଦେଖେଇକି ତାଙ୍କୁ ଆଣିଥିଲେ। ଆମେ ଚନ୍ଦ୍ରଶେଖର ସାହୁ କଥା କହିବା, ବ୍ରହ୍ମପୁରର ଜଣେ ଟାଣୁଆ ନେତା ଥିଲେ। ତମ ତାଙ୍କୁ ତମକୁ ସାମ୍ନା କରିବା, ତମର 24 ବର୍ଷର ସରକାର ଥିଲା ସେତେବେଳେ, ତମର ସରକାରକୁ ବି 10-15 ବର୍ଷର ସରକାର ହେଇଯାଇଥିଲା, କିନ୍ତୁ ସେତେବେଳେ ବି ତମେ ତାଙ୍କୁ ସାମ୍ନା କରିବା ସାମର୍ଥ୍ୟ ନଥିଲ। ଆମେ ଜଗତସିଂହପୁର ଇଏ ଏଇ ଏରିଆ, ମାନେ ଗଣେଶ୍ୱର ବେହେରାଙ୍କ କଥା କହିବା, ତମର ପୁରା ଦବଦବା ଥାଇକିରି ମଧ୍ୟ ଗଣେଶ୍ୱର ବେହେରାକୁ ତମେ ସାମ୍ନା କରିପାରୁନଥିଲ। ସେମିତି ଆଜି ଏଇଟା ରାଜନୀତିରେ ଗୋଟେ ସ୍ୱାଭାବିକ ଖେଳ ଆଉ ଏଇଟା ସ୍ୱାଭାବିକ ପ୍ରକ୍ରିୟା। ହଁ, ଅଦଳ ବଦଳ ହବ। ତାକୁ ନେଇକିରି ଡିଏନଏ ଟେଷ୍ଟ କରିବା, ତାକୁ ନେଇକିରି ଏଭଳିକା ବୟାନବାଜି କରିବା, ତାକୁ ନେଇକିରି ରକ୍ତ ପରୀକ୍ଷା କରିବା, ତାକୁ ନେଇକିରି ପ୍ରଶ୍ନବାଚୀ ଉଠେଇବା ରକ୍ତକୁ ନେଇକିରି, ଏଗୁଡ଼ା ତ ଗ୍ରହଣୀୟ ନିମ୍ନ ସ୍ତରର ଆଲୋଚନା, ମନ୍ତବ୍ୟ ବୋଲି ଧରାଯିବ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବି। ନମସ୍କାର।